ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଦିତ୍ୟ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଦି ସ୍ପିରିଚୁଆଲ୍ ଆଣ୍ଡ ମଡର୍ଣ୍ଣ ୱାର୍ଲ୍ଡକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଓଡ଼ିଆ ବିଷୟବସ୍ତୁ, କମ୍ପ୍ୟୁଟର ଯୁଗରେ ପାଠାଗାରର ଆବଶ୍ୟକତା। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ବଟନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ, କମ୍ପ୍ୟୁଟର ଯୁଗରେ ପାଠାଗାରର ଆବଶ୍ୟକତା। ପାଠାଗାର ହିଁ ପାଠାଗାର, ଏମିତି କହିବା ମାତ୍ରେ ବିଭିନ୍ନ କିସମର ବହି ଗଚ୍ଛିତ ହୋଇ ରହିଥିବାର ଏକ ସ୍ଥାନକୁ ବୁଝାଇଥାଏ। ଅବଶ୍ୟ ଏହା ଏକ ବହି ଦୋକାନ ନୁହେଁ। ଏତଦ୍ ବ୍ୟତୀତ ବହି ଗୋଟିଏ ପ୍ରକୋଷ୍ଠରେ ଥାକରେ ସଜାଡ଼ି ହୋଇ ରହିଲେ ପାଠକ ସେହି ସ୍ଥଳକୁ ପାଠାଗାର କହି ଆନନ୍ଦ ଅନୁଭବ କରେ। ମଣିଷର ଜ୍ଞାନ ଆହରଣ ନିମନ୍ତେ ବିଭିନ୍ନ ଭାଷାର ବହୁ ପ୍ରକାରର ବିଷୟ ସମ୍ବଳିତ ପୁସ୍ତକ ନିତିଦିନ ପ୍ରକାଶ ପାଇବାରେ ଲାଗିଛି। ନିଜ ନିଜ ରୁଚି ଏବଂ ଆବଶ୍ୟକତାକୁ ଦୃଷ୍ଟିରେ ରଖି ପାଠକ ସେସବୁ କ୍ରୟ କରେ। ଅର୍ଥନୈତିକ ସମସ୍ୟା ଏବଂ ଅଭାବ ଅସୁବିଧାର ସମ୍ମୁଖୀନ ହୋଇ ଯେଉଁ ପାଠକ ବହି କିଣିବାରେ ଅକ୍ଷମ ହୁଏ, ସେହି ବହିକୁ ସେ ପାଠାଗାରରୁ ପାଇବା ପାଇଁ ଅନୁସନ୍ଧାନ ଜାରି ରଖେ। ପାଠାଗାର ଯେହେତୁ ବହି ଗଚ୍ଛିତ ହେବାର ଏକମାତ୍ର ଉପଯୁକ୍ତ ପରିସର, ସେଠାରୁ ଏହା ଉପଲବ୍ଧି ହେବା ପାଇଁ ମୋଟେ କଷ୍ଟ ହୁଏ ନାହିଁ। ପାଠାଗାର ଯେକୌଣସି ଦେଶ ଏବଂ ଜାତି ପକ୍ଷେ ସାଂସ୍କୃତିକ ଚେତନା ଏକ ବାର୍ତ୍ତାବହ ପୀଠସ୍ଥଳୀ ରୂପେ କାର୍ଯ୍ୟ କରୁଥାଏ। ବୈଦିକ ଯୁଗରେ ଆଜି ଭଳି ପାଠାଗାର ପରିଦୃଷ୍ଟ ହେଉନଥିଲା। ସେ ଯୁଗରେ ମୁନି ଋଷିମାନେ ସ୍ମୃତି ବଳରେ ଶ୍ଳୋକ ଏବଂ ପ୍ରବଚନ ପ୍ରଭୃତି ନିଜଠାରେ ସଂଗ୍ରହ କରି ସଂରକ୍ଷଣ କରୁଥିଲେ। ତ ପରବର୍ତ୍ତୀ କ୍ଷଣରେ କେଉଁଠି କେମିତି ତାଳପତ୍ର ପୃଥି ଆକାରରେ ସେସବୁକୁ ଲିପିବଦ୍ଧ କରି ଇତସ୍ତତ ଭାବେ ସଞ୍ଚିତ କରି ରଖାଯାଉଥିଲା। ସମୟାନ୍ତରରେ ଏଭଳି ପ୍ରକ୍ରିୟାକୁ ପ୍ରାଚୀନ ଗ୍ରୀସ୍, ମିଶର ଏବଂ ଚୀନ ପ୍ରଭୃତି ଦେଶରେ ଗ୍ରନ୍ଥକାରମାନେ ପ୍ରତିଷ୍ଠା ହୋଇପାରିଥିଲା ବୋଲି ଗବେଷକମାନେ ମତ ପ୍ରଦାନ କରିଛନ୍ତି। ଭାରତରେ ଗୁପ୍ତ ଯୁଗ ଏବଂ ମୌର୍ଯ୍ୟ ଯୁଗରେ ତାଳପତ୍ର ଆକାରରେ ଯେଉଁ ଗ୍ରନ୍ଥମାନ ଲେଖାଯାଉଥିଲା, ସେସବୁ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ସଂରକ୍ଷିତ ହେଉଥିଲା। ପ୍ରାଚୀନ ମେସୋପୋଟାମିଆରେ କଞ୍ଚା କାଦୁଅ ଉପରେ ଲେଖାଲେଖି କରିବା ପରେ ସେଗୁଡ଼ିକ ଖଣ୍ଡ ଆକାରରେ ଖରାରେ ଶୁଖେଇ ନିଆଁରେ ପୋଡ଼ି ଦିଆଯାଉଥିଲା। ସେ ସମସ୍ତ ଏବେ ବେବିଲୋନିଆ ସହରରେ ଏକ ଧ୍ୱଂସାବଶେଷ ମଧ୍ୟରେ ଆବିଷ୍କୃତ ହୋଇଛି। ସେହି ଲେଖାକୁ ପାଠ କରିବା ପରେ ସେଥିରୁ ପ୍ରାଚୀନ ଯୁଗରେ ସରକାରୀ ଆଇନ କାନୁନଠାରୁ ଆରମ୍ଭ କରି ସାମାଜିକ ନୀତି ନିୟମ, ଚୁକ୍ତି, ସନନ୍ଦ ଆଦି ବହୁ ବିଷୟରେ ଏବେ ଅନେକ ଜ୍ଞାତବ ତଥ୍ୟ ଉପଲବ୍ଧି କରାହେଉଛି। ଏହାକୁ ଏବେ ସରକାରୀ ଅଭିଲେଖାଗାରରେ ସ୍ଥାନିତ କରାଯାଇଛି। ବୌଦ୍ଧ ଯୁଗରେ ନାଳନ୍ଦା ଭଳି ବୌଦ୍ଧ ବିହାରମାନଙ୍କରେ ବଡ଼ ବଡ଼ ଗ୍ରନ୍ଥାଗାରମାନ ପ୍ରତିଷ୍ଠିତ ହେଉଥିବାର ପ୍ରମାଣ ମିଳିଛି। ଅତୀତରେ ଗ୍ରୀସ୍ର ଆଲେକଜାଣ୍ଡରଠାରେ ବୃହତ୍ ଗ୍ରନ୍ଥାଗାର ଥିଲା ବୋଲି ଐତିହାସିକମାନଙ୍କ ମତରୁ ପ୍ରକାଶ। ଭାରତରେ ଶ୍ରୀହର୍ଷଙ୍କର ଏକ ବ୍ୟକ୍ତିଗତ ପାଠାଗାର ଥିଲା। ମଧ୍ୟଯୁଗରେ ବହୁ ମଠ, ମନ୍ଦିର ଏବଂ ଗୀର୍ଜାମାନଙ୍କରେ ଖୋଦିତ ଲିପିଗୁଡ଼ିକ ବିଷୟବସ୍ତୁ ସମ୍ବଳିତ ହୋଇଥିବାରୁ ପରବର୍ତ୍ତୀ କାଳରେ ତାଳପତ୍ରରେ ଲେଖାଯାଇ ଯଥାଭାବରେ ବନ୍ଧେଇ କରାଯାଇ ରଖାଯାଉଥିଲା। ସୋମନାଥ ମନ୍ଦିରରେ ଥିବା ଗ୍ରନ୍ଥାଗାରକୁ ବିଦେଶୀ ଲୁଣ୍ଠନକାରୀ ମାମୁଦ ଧ୍ୱଂସ କରିଥିବାର ପ୍ରମାଣ ଇତିହାସରେ ରହିଛି। ଏସବୁର ପରବର୍ତ୍ତୀ କ୍ଷଣ ହେଲା କାଗଜ, କାଳି ଏବଂ କଲମର ଉଦ୍ଭାବନ। ହାତ ଲେଖାଗୁଡ଼ିକ କାଗଜରେ ଠିକ୍ ଭାବରେ ସଂରକ୍ଷିତ ହୋଇପାରିବ ନାହିଁ ବୋଲି ଯେତେବେଳେ ଏହି ମଣିଷ ଅନୁଭବ କଲା, ସେତେବେଳେ ସେ ତା'ର ବୁଦ୍ଧି ବଳରୁ ସୃଷ୍ଟି କରି ବସିଲା ମୁଦ୍ରଣ ଯନ୍ତ୍ର। ସେହି ଯନ୍ତ୍ର ବା କଳରୁ କାଗଜ ପୃଷ୍ଠରେ ଲେଖାଗୁଡ଼ିକ ଛପାଯାଇ ପ୍ରକାଶିତ ହେବା ପରେ ଏହାକୁ ବହି ଆକାରରେ ବନ୍ଧାଇ କରାଗଲା। ସେସବୁ ବହିକୁ ସୁସଜ୍ଜିତ ସ୍ତରରେ ସଂରକ୍ଷଣ କରି ରଖିବାର ଚିନ୍ତାଧାରାରୁ ଉତ୍ପତ୍ତି ହେଲା ଆଧୁନିକ ଗ୍ରନ୍ଥାଗାର। ପୂର୍ବେ ରାଜା ମହାରାଜାମାନେ ସେମାନଙ୍କର ରାଜତ୍ୱ କାଳରେ ନିଜ ନିଜର ସୌଖୀନ ଅଭିଳାଷ ପୂରଣ କରିବା ଲାଗି ଗୋଟିଏ ଲେଖାଏଁ ଗ୍ରନ୍ଥାଗାର ପ୍ରତିଷ୍ଠା କରିଥିଲେ। ସେଗୁଡ଼ିକ ରାଜମହଲ ପରିସର ମଧ୍ୟରେ ଅନ୍ତର୍ଭୁକ୍ତ ଥିଲା ସତ, କିନ୍ତୁ ଏହାକୁ ବ୍ୟକ୍ତିଗତ ରୁଚି ଭାବରେ ରାଜାଙ୍କ ସମେତ ରାଜପରିବାରର ସମସ୍ତ ସଦସ୍ୟ ପାଠ କରୁଥିଲେ। ଭାରତର ଅନ୍ୟାନ୍ୟ ରାଜ୍ୟର ରାଜାଙ୍କ ପରି ଓଡ଼ିଶାରେ ଦେଶୀୟ ରାଜାମାନେ ନିଜସ୍ୱ ପାଠାଗାର ପ୍ରତିଷ୍ଠା କରି ଆତ୍ମସନ୍ତୋଷ ଲାଭ କରିବାର ଯଥେଷ୍ଟ ପ୍ରମାଣ ରହିଛି। ସେସବୁ ପାଠାଗାରରେ ଗଚ୍ଛିତ ଥିବା ବହୁ ଉପାଦେୟ ଏବଂ ଦୁର୍ଲଭ ପୁସ୍ତକ ଏବେ ଅନେକାଂଶରେ ଜାତୀୟ ଗ୍ରନ୍ଥାଗାରମାନଙ୍କରେ ସ୍ଥାନିତ କରାହୋଇଛି। ସ୍ୱାଧୀନତାର ପରବର୍ତ୍ତୀ କାଳରେ ବହୁ ଶିକ୍ଷିତ ବୁଦ୍ଧିଜୀବୀମାନେ ବ୍ୟକ୍ତିଗତ ଉଦ୍ୟମରେ ନିଜ ନିଜର ବାସଗୃହରେ ପାଠାଗାରମାନ ପ୍ରତିଷ୍ଠା କରିପାରିଛନ୍ତି। ସରକାରୀ ସ୍ତରରେ ଯେଉଁ ସବୁ ପାଠାଗାର କାର୍ଯ୍ୟକାରୀ ହେଉଛି, ସେଗୁଡ଼ିକ ବିଧିବଦ୍ଧ ଭାବରେ ସରକାରୀ ନୀତି ନିୟମରେ ପରିଚାଳିତ। ଜ୍ଞାନ ପିପାସୁ ପାଠକ ପାଠିକାମାନେ ନିଜ ନିଜ ରୁଚି ଏବଂ ଇଚ୍ଛା ଅନୁସାରେ ଏଠାରୁ ପୁସ୍ତକ ପାଠ କରି ନପାରିଲେ ଘରେ ବହି ସାହିତ୍ୟ ପଢ଼ିବାର ପ୍ରୟାସ ଜାରି ରଖିଥାନ୍ତି। ଜ୍ଞାନ ଆହରଣ କୌଣସି ସୀମା
ସରହଦ ଏବଂ ପ୍ରତିବନ୍ଧକୁ ଭୃକ୍ଷେପ କରେ ନାହିଁ। ଏଥିପାଇଁ ଏ ଯୁଗରେ ବିଜ୍ଞାନର ସ୍ୱତନ୍ତ୍ର ଅବଦାନ ହେଲା କମ୍ପ୍ୟୁଟର ଏବଂ ଇଣ୍ଟରନେଟ୍। ଆଜି ଇଣ୍ଟରନେଟ୍ରେ ଜ୍ଞାନର ବିଷୟବସ୍ତୁକୁ ସାଇତି ରଖି ଜଣେ ପ୍ରିୟ ପାଠକ ତାର ଇଚ୍ଛା ଅନୁସାରେ ତାହାକୁ ପାଠ କରିପାରେ, ଏଥିରେ ତାକୁ କେହି ବାଧା ଦେଇପାରିବେ ନାହିଁ। ଏଠି ପ୍ରଶ୍ନ ଉଠେ, କମ୍ପ୍ୟୁଟର ଏବଂ ଇଣ୍ଟରନେଟ୍ ଯୁଗରେ ପାଠାଗାରର ସ୍ଥିତି ଦୁର୍ବଳ ହୋଇପଡ଼ୁଛି କି? ଏହାର ଉତ୍ତର ନିଶ୍ଚୟ ବିରୋଧାଭାସ ବୋଲି ଜଣାପଡ଼େ। କମ୍ପ୍ୟୁଟର, ଟିଭି, ଇଣ୍ଟରନେଟ୍ ଏବଂ ଲ୍ୟାପଟପ୍ର ଆଗମନ ଫଳରେ ମଣିଷ ଆଉ ପୁସ୍ତକ ପଠନ ସ୍ପୃହା ଜାରି ରଖିବାକୁ ଚାହୁଁନାହିଁ। ଏକବିଂଶ ଶତାବ୍ଦୀରେ ଅଭ୍ୟୁତ୍ଥାନ କାଳରେ ସମଗ୍ର ମାନବ ଜାତିର ଦୃଷ୍ଟିଭଙ୍ଗୀ ପୂର୍ବାପେକ୍ଷା ଯଥେଷ୍ଟ ପରିମାଣରେ ବଦଳି ଚାଲିଛି। ସେ ନୂଆ ନୂଆ ରୁଚିରେ ପ୍ରୟାସୀ ହୋଇ ବସିବା ବେଳେ ଇଣ୍ଟରନେଟ୍ରୁ ବହୁ ତଥ୍ୟ ଆହରଣ କରିପାରୁଛି। ଏହି ତିର୍ଯ୍ୟକ ରେଖା ଛଳରେ ତା ମାନସପଟରେ ସ୍ମୃତି ହୋଇ ରହିଯାଉଛି। ଏଣୁ ପୁସ୍ତକ ପଠନର ଅଭ୍ୟାସର ରୁଚିଠାରୁ ମଣିଷ ଦୂରରେ ରହିବାକୁ ବାଧ୍ୟ ହେଉଛି। ମଣିଷ ଜାଣିଶୁଣି ଯେହେତୁ ବହିକୁ ଛାଡ଼ି ଛାଡ଼ି ଯାଉଛି, ସେତେବେଳେ ପାଠାଗାର ବା ତା ପାଇଁ ଗୁରୁତ୍ୱ ମନେ ହେବ କାହିଁକି? ଏବେ ଏଭଳି ଅବସ୍ଥା ଯେତିକି ଆଲୋଚନାର ପରିସର ଭକ୍ତ ପାଠାଗାରର ଉପାଦେୟତା ଉପରେ ବିଚାର କରିବା ସେତିକି ଜରୁରୀ। କହିଲେ ଦେଖି ସ୍କୁଲ, କଲେଜ ଏବଂ ବିଶ୍ୱବିଦ୍ୟାଳୟମାନଙ୍କରେ ଛାତ୍ରଛାତ୍ରୀମାନେ ପାଠାଗାର ବ୍ୟବହାର ନକଲେ ପାଠ୍ୟପୁସ୍ତକରେ ସମ୍ବଳିତ ବିଷୟବସ୍ତୁର ତର୍ଜମାକୁ ସେମାନେ ଇଣ୍ଟରନେଟ୍ରେ କିଭଳି ଉପଲବ୍ଧି କରିପାରିବେ? ଏହା ମୋଟେ ତତ୍କାଳିକ ସହଜ ବ୍ୟାପାର ନୁହେଁ। ସେହିଭଳି ଆଇନ କାନୁନ, ଧର୍ମପୁରାଣ, ବିଜ୍ଞାନ, ଇତିହାସ ବା ସାହିତ୍ୟ ଆକାରରେ ଗଚ୍ଛିତ ଥିବା ବହି ଆବଶ୍ୟକ ସ୍ଥଳେ ପାଠକର ଚାହିଦା ପୂରଣ କରିପାରେ। ଅବସର ସମୟରେ ପାଠାଗାର ମଧ୍ୟରେ ଥାଇ ଜଣେ ପାଠକ ବା ପାଠିକା ବହି ମଧ୍ୟରୁ ଯେଉଁ ଆତ୍ମସନ୍ତୋଷ ଲାଭ କରେ, ତାହା ଇଣ୍ଟରନେଟ୍ରୁ ମିଳିବା ମୋଟେ ସମ୍ଭବ ନୁହେଁ। ପୃଥିବୀର ବିଭିନ୍ନ ପାଠାଗାରରେ ଯେତେ ଦୁର୍ଲଭ ଦୁଷ୍ପ୍ରାପ୍ୟ ପାଣ୍ଡୁଲିପି ସଂରକ୍ଷିତ ହୋଇ ରହିଛି, ସେସବୁ ବ୍ୟକ୍ତିଗତ ପାଠାଗାରରେ ଦୀର୍ଘସ୍ଥାୟୀ ହୋଇ ରହିବା ବହୁ କଷ୍ଟକର। ଏଣୁ ସେଗୁଡ଼ିକ ଇଣ୍ଟରନେଟ୍ରେ ଆଣି ପାଠକମାନଙ୍କ ନିକଟରେ ପହଞ୍ଚାଇବା ସାଧୁ ଉଦ୍ୟମ ହେଲେ ସୁଦ୍ଧା ତାହା ସବୁ ଶ୍ରେଣୀର ପାଠକଙ୍କ ଦୃଷ୍ଟିଭଙ୍ଗୀକୁ ସନ୍ତୁଷ୍ଟ କରିପାରିବ ନାହିଁ। ସର୍ବସାଧାରଣ ପାଠାଗାରଗୁଡ଼ିକ ଏକ ମିଳନସ୍ଥଳୀ ବୋଲି ବିବେଚିତ ହୋଇଥାଏ। ସମାଜର ବିଭିନ୍ନ ଶ୍ରେଣୀର ପାଠକ ଏଠାରେ ଏକାଠି ହୋଇ ପୁସ୍ତକ ପଢ଼ିବା ସଙ୍ଗେ ସଙ୍ଗେ ନିଜ ନିଜର ମଧ୍ୟରେ ଭାବର ଆଦାନ ପ୍ରଦାନ କରିବାର ସୁଯୋଗ ଚରିତାର୍ଥ କରିଥାନ୍ତି, ଯାହାକି ଟିଭି, କମ୍ପ୍ୟୁଟର ଏବଂ ଇଣ୍ଟରନେଟ୍ ଯୋଗାଇବାକୁ ମୋଟେ ସମର୍ଥ ନୁହେଁ। ଯୁବ ପରିଷଦ, କ୍ଲବ, ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କର ଦ୍ୱାରା ସାଧୁ ପ୍ରଚେଷ୍ଟା ଫଳରେ ଯେଉଁ ସବୁ ପାଠାଗାର ପ୍ରତିଷ୍ଠା କରାଯାଇଛି, ସେଗୁଡ଼ିକ ସରକାରୀ ପାଠାଗାର ସଙ୍ଗେ ଟକ୍କର ଦେଇ ଚାଲିଛି। ବିଜ୍ଞାନର ସମସ୍ତ କରାମତି ସତ୍ତ୍ୱେ ଗ୍ରାମାଞ୍ଚଳରେ ପାଠାଗାରମାନଙ୍କର ଅଭିବୃଦ୍ଧି ପାଠକମାନଙ୍କର ପିପାସା ପୂରଣ କରିବା ଦିଗରେ ଆଗେଇ ଚାଲିଛି। ପାଠାଗାରର ଅଭ୍ୟୁଦୟ ପରେ ପାଠାଗାର ଆନ୍ଦୋଳନ ସୃଷ୍ଟି ଘଟିଥିଲା। ଇଂରେଜମାନଙ୍କର ରାଜତ୍ୱ କାଳରେ ଲର୍ଡ କର୍ଜନ ଭାଇସରୟ ଥିବାବେଳେ କୋଲକାତାଠାରେ ଏକ ବିରାଟ ପାଠାଗାର ସ୍ଥାପନ କରିଥିଲେ। ସେତେବେଳେ ଏହାର ନାମ ଥିଲା ଇମ୍ପେରିଆଲ ଲାଇବ୍ରେରୀ। ସ୍ୱାଧୀନତା ପରେ ଏହାର ନାମ ପରିବର୍ତ୍ତିତ ହୋଇ ରହିଛି ନ୍ୟାସନାଲ ଲାଇବ୍ରେରୀ। ଏହା ଆଲିପୁର ନିକଟରେ ଅବସ୍ଥିତ। ଏଠାରେ ଭାରତର ପ୍ରତ୍ୟେକ ଭାଷାରେ ଲିଖିତ ପୁସ୍ତକ ଏବଂ ପତ୍ରିକାଗୁଡ଼ିକ ଗଚ୍ଛିତ ହୋଇ ରହିଛି। ପାଠକ ଏବଂ ଗବେଷକଙ୍କ ନିମନ୍ତେ ଏହା ଏକ ବିଷୟ ଉପାଦେୟ ପାଠାଗାର ଭାବେ ବିବେଚିତ ହୋଇଥାଏ। ଭାରତର ଅନ୍ୟାନ୍ୟ ସ୍ଥାନମାନଙ୍କରେ ଯେଉଁ ସବୁ ଉନ୍ନତମାନର ପାଠାଗାର ରହିଛି, ସେଗୁଡ଼ିକ କୋଲକାତାର ସେଣ୍ଟ୍ରାଲ ରେଫରେନ୍ସ ଲାଇବ୍ରେରୀ, ପାଟନାର ଖୁଦାବକ୍ସ ଓରିଏଣ୍ଟାଲ ପବ୍ଲିକ ଲାଇବ୍ରେରୀ, ମୁମ୍ବାଇର ସେଣ୍ଟ୍ରାଲ ଲାଇବ୍ରେରୀ, ଦିଲ୍ଲୀର ଦିଲ୍ଲୀ ପବ୍ଲିକ ଲାଇବ୍ରେରୀ ଏବଂ ସେଣ୍ଟ୍ରାଲ ସେକ୍ରେଟେରିଏଟ୍ ଲାଇବ୍ରେରୀ ଏବଂ ଇଣ୍ଡିଆନ କାଉନସିଲ ଅଫ୍ ୱାର୍ଲ୍ଡ ଆଫାୟାର୍ସ ଲାଇବ୍ରେରୀ, ରାମପୁର ରାଜା ଲାଇବ୍ରେରୀ ଏବଂ କୋଲକାତାର ରାଜା ରାମମୋହନ ରାୟ ଲାଇବ୍ରେରୀ ଅଗ୍ରଗଣ୍ୟ ଅଟେ। ଏତଦ୍ବ୍ୟତୀତ ମହୀଶୂର, ହାଇଦ୍ରାବାଦ, ଧରୱାର, ଚେନ୍ନାଇ ଆଦି ସ୍ଥାନରେ ଅନେକ ରେଫରେନ୍ସ ଲାଇବ୍ରେରୀ ଉଭୟ ପାଠକ ଏବଂ ଗବେଷକଙ୍କ ପକ୍ଷେ ବିଶେଷ ଉପାଦେୟ ଅଟେ। ଏସବୁ ସ୍ଥାନରେ ପଢ଼ିବା ପାଇଁ କୌଣସି ପାଠକ ଅନିଚ୍ଛୁକ ହୁଅନ୍ତି ନାହିଁ। ଏଠାରେ ଆଉ ଏକ କଥା ସ୍ମରଣଯୋଗ୍ୟ ଯେ ଆମ ଦେଶରେ ପାଠାଗାର ଆନ୍ଦୋଳନକୁ ଯେଉଁମାନେ ସକ୍ରିୟ କରିଥିଲେ ସେମାନଙ୍କ ମଧ୍ୟରେ ରାଜା ରାମମୋହନ ରାୟ ଯେତିକି ସ୍ମରଣୀୟ, ବରୋଦାର ମହାରାଜା ମଧ୍ୟ ସେତିକି ସ୍ମରଣୀୟ ଅଟନ୍ତି। 1907 ରାଜ୍ୟରେ କେତୋଟି ଭ୍ରାମ୍ୟମାନ ପାଠାଗାର ସ୍ଥାପନ କରିଥିଲେ। ଆଜିକାଲି ପାଠାଗାରଗୁଡ଼ିକୁ ପାଠାଗାର ବିଜ୍ଞାନରେ ପାଠ୍ୟକ୍ରମ ହାସଲ କରିଥିବା ଯୁବକ ଯୁବତୀମାନେ ପରିଚାଳନା କରୁଛନ୍ତି। ସେମାନଙ୍କ ବ୍ୟତୀତ ପାଠାଗାର ବ୍ୟବହାର କରୁଥିବା ଜ୍ଞାନ ପିପାସୁ ପାଠକମାନଙ୍କୁ ପୁସ୍ତକ ଯୋଗାଇବା ମୋଟେ ସହଜ ସାଧ୍ୟ ନୁହେଁ। ତାଲିମ ପ୍ରାପ୍ତ ଗ୍ରନ୍ଥାଗାରିକମାନେ ପୁସ୍ତକ ତାଲିକାରୁ ବଛାଯାଇଥିବା ବହିଗୁଡ଼ିକ ବୈଜ୍ଞାନିକ ପଦ୍ଧତିରେ ଖୁବ୍ କମ୍ ସମୟରେ ଗ୍ରନ୍ଥାଗାର ବ୍ୟବହାରକାରୀଙ୍କ ପାଠକ ପାଠିକାଙ୍କୁ ଯୋଗାଇ ଦେଇଥାନ୍ତି।
ଆବଶ୍ୟକସ୍ଥଳେ ପୁସ୍ତକ ବ୍ୟବହାର ନିମନ୍ତେ ବାହାରକୁ ପାର୍ସଲ ଜରିଆରେ ସେଗୁଡ଼ିକ ପଠାଯାଇଥାଏ। କେଉଁଠି କେମିତି ଗ୍ରନ୍ଥାଗାରରେ ଥିବା ମେସିନ୍ ସାହାଯ୍ୟରେ ଫଟୋ କପି କରାଯାଇ ପଠାଇବାକୁ ପଡ଼େ। ଆମ ଦେଶରେ ପ୍ରଥମ ପାଠାଗାର ବିଜ୍ଞାନୀ ଭାବରେ ଏସ୍ଆର୍ ରଙ୍ଗନାଥଙ୍କୁ ସମ୍ମାନ ଦିଆଯାଇଥିଲା। ସେ ଗଣିତର ଅଧ୍ୟାପକ ଚାକିରିକୁ ତୁଚ୍ଛ କରି ଇଂଲଣ୍ଡରେ ପାଠାଗାର ବିଜ୍ଞାନରେ ବିଶେଷ ଜ୍ଞାନ ଆହରଣ କରିଥିଲେ। ସେ ନିଜ ନାମ ଅନୁସାରେ ଏହି କ୍ଷେତ୍ରରେ ନିଜସ୍ୱ ବୈଜ୍ଞାନିକ ଥିଓରି ପ୍ରୟୋଗ କରିଥିଲେ। ତାହା ସବୁ କାଳ ପାଇଁ ପାଠାଗାର ବିଜ୍ଞାନୀ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ଉପାଦେୟ ଅଟେ। ସେହି ସମ୍ପର୍କରେ କେତେକ ଉପାଦେୟ ପୁସ୍ତକ ମଧ୍ୟ ରଚନା କରିଯାଇଛନ୍ତି। ପାଠାଗାର ହେଉଛି ପୁସ୍ତକ ପ୍ରେମୀ ବ୍ୟକ୍ତିମାନଙ୍କର ପରମ ବନ୍ଧୁ। ଜୀବନକାଳ ମଧ୍ୟରେ ବନ୍ଧୁ ଧୋକା ଦେଇପାରେ, ମାତ୍ର ପାଠାଗାର ତା'ର ଅଗଣିତ ପୁସ୍ତକ ସହ ବ୍ୟବହାରକାରୀଙ୍କୁ ମୋଟେ ଧୋକା ଦିଏ ନାହିଁ। ପୁସ୍ତକ ଏବଂ ପାଠକ ମଧ୍ୟରେ ପାଠାଗାର ହିଁ ଚୁମ୍ବକ, ପୁଣି ଉଭୟ ପରସ୍ପର ପରିପୂରକ। କମ୍ପ୍ୟୁଟର ଯୁଗରେ ଜ୍ଞାନ ଆହରଣର ସୂତ୍ର ଯେତେ ଯେଉଁ ଶୈଳୀରେ ଉଦ୍ଭାବନ ହେଲେ ସୁଦ୍ଧା ପାଠାଗାର ପୁସ୍ତକ ଉପଯୋଗିତାର ଆସନରୁ କେବେ ହେଲେ ବିଚ୍ୟୁତ ହେବ ନାହିଁ। ଏହା ହିଁ ଅପ୍ରିୟ ସତ କଥା। ଧନ୍ୟବାଦ।